ତେଲେଙ୍ଗାନାରେ କିଏ ହେବ ମୁଖ୍ୟମନ୍ତ୍ରୀ ଏନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। କଂଗ୍ରେସ ନେତା ରେବାନ୍ତ ରେଡ୍ଡି ତେଲେଙ୍ଗାନାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ସେ ଡିସେମ୍ବର 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ବିଧାୟକ ଦଳ ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। 4 ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ 3ଟି ରାଜ୍ୟରେ ବିଜେପିକୁ ବହୁମତ ମିଳିଥିବା ବେଳେ କେବଳ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିଛି। ତେଲେଙ୍ଗାନାରେ ରେବାନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ 10 ବର୍ଷର କେସିଆର ସରକାରକୁ ପରାସ୍ତ କରିଛି। ଏଠାରେ ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆର୍ଏସ୍କୁ 39 ଓ ବିଜେପିକୁ ମାତ୍ର 8ଟି ଆସନ ମିଳିଥିଲା। ଏହାସହ ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ 8ଟି ଆସନ ମିଳିଛି। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।